ସ୍ୱପ୍ନ ତୁମେ ବି ଦେଖ ଆଉ ମୁଁ ବି। ହୁଏତ ତୁମେ କେବେ ଗାଢ଼ ନିଦରେ ଦେଖିଥିବ, ହେଲେ ମୋ ସ୍ୱପ୍ନ ମୋ ଖୋଲା ଆଖିକୁ ଆସେ। ସେ କଳ୍ପନାର ସିଞ୍ଚନରେ ବାସ୍ତବତାର ଦ୍ରୁମ ଥରେ ଦେଖିବ। ଆସ, ଆସ, ଦେଖିବ ସେ ପରିବର୍ତ୍ତନ ମୋ ଜୀବନର କିଛି ପୃଷ୍ଠ ମାତ୍ର। मुर्दे में जान डाल दे, ऐसा चमक है तेरा, ओ मेरी सपना। କେହି ଜଣେ ଏ ପଦକ କହିଥିଲା। ସପନା, ସପନା ମାନେ ସ୍ୱପ୍ନ। ହିନ୍ଦୀର ଏ ଧାଡ଼ିକ ମତେ ବୁଝିବାକୁ କିଛି ବର୍ଷ ଲାଗିଗଲା। ଠିକ ଶୁଣିଲ, କିଛି ଦିନ ନୁହେଁ, କିଛି ବର୍ଷ ଲାଗିଗଲା। ସେତେବେଳେ ମୁଁ ପ୍ଲସ୍ ଟୁରେ ପଢୁଥାଏ। ମୋର ଗୋଟେ ଭାବୁକ ସାଙ୍ଗ ମତେ ଏ ଧାଡ଼ିକ କହିଥିଲା ଯେ ସବୁବେଳେ ଗୋଟେ ଅଜବ ହସ ସହ ଆମମାନଙ୍କୁ ପରିଚିତ କରେ। ସଦା ଗୋଟେ ଉତ୍ସାହର ଝଲକ ତା ମୁହଁରେ ଝଲସୁଥାଏ। ଆଉ ବୋର୍ଡ ପରୀକ୍ଷାର ଏତେ ଟେନସନ ଭିତରେ ବି ତା ହସ ଦେଖି ଆମେ ଶେଷରେ ପଚାରି ହିଁ ଦେଲୁ, ତୋ ହସର ରାଜ କଣ? ସେ ଧଡ଼ାଧଡ଼ ଚିପକେଇ ଦେଲା ଏଇ ଧାଡ଼ିକ, "मुर्दे में जान डाल दे, ऐसा चमक है तेरा, ओ मेरी सपना।" ପରିବେଶ ପୁରା ଶାନ୍ତ। କଣ ସେ କହିଲା? ନୀରବରେ ସମସ୍ତେ ଚାହିଁଥାଉ ଆଉ ହଠାତ୍ ଆମ ଭିତରୁ ଜଣେ ହସି କୁହେ, "ସପନା ମାନେ ସ୍ୱପ୍ନ ନା ସ୍ୱପ୍ନ ବା?" ସେ କିଛି କହିବା ପୂର୍ବରୁ ହିଁ ଆମେ ସମସ୍ତେ ହସ ମଜାରେ ମସଗୁଲ ହେଇଗଲୁ। ଆମ କ୍ଲାସମେଟ୍ ସ୍ୱପ୍ନର ୱାନ୍ ସାଇଡ୍ ଲଭର ହିସାବରେ ଧରି ନେଲୁ ତାକୁ। ସେ ବି କିଛି କହିନଥିଲା। ଆମ ହସରେ ହସ ମିଶେଇ ହସି ଚାଲିଲା। ହେଲେ ସେ ପଦକର ମାହାତ୍ମ୍ୟ ମୁଁ ଆଜି ବୁଝୁଛି। ଏଇ 2 ବର୍ଷ ତଳର କଥା। 2018 ମସିହା ହବ ଜୁଲାଇ ମାସକୁ ମୁଁ ଗ୍ରାଜୁଏସନର ପ୍ରୋଭିଜନାଲ ଆସି ହାତରେ। କ୍ୟାରିୟରର ପାହାଚ ସବୁ ମୋ ପାଇଁ ସେଟ୍ ହେଇସାରିଥାଏ। ଗ୍ରାଜୁଏସନ ସରିଗଲା। ୟାପରେ ଲକ୍ଷ୍ୟ ପିଜି, ତାପରେ ଏମଫିଲ୍ ଆଉ ଶେଷରେ ଅଧ୍ୟାପନା ସହ ପିଏଚଡି ହାସିଲ କରି ନାଁ ପୂର୍ବରୁ ଡକ୍ଟର ଲଗେଇବି। ଆଉ ଦେଖ, ବିନା କଷ୍ଟରେ ପିଜି ପାଇଁ ନିଜ କଲେଜରେ ସିଟ୍ ବି ମିଳିଗଲା। ମନ ପକ୍ଷୀ ଆସ୍ତେ ଆସ୍ତେ ଡେଣା ମେଲେଇ ଉଡ଼ିବ ଉଡ଼ିବ ହଉଥାଏ ଆଉ ହଠାତ୍ କେହି ହାତରେ ଜାବୁଡ଼ି ଧରିବା ପରି ଅନୁଭବ ହେଲା। ଘରେ ବାହାଘର କରିବାର ଜିଦ୍ରେ ଅଟଳ ହେଇ ପଡ଼ିଲେଣି। ପଡ଼ିଶା ଖୁଡ଼ି ବି ସପୋର୍ଟ କରି କହୁଥାନ୍ତି, ଗ୍ରାଜୁଏସନ ସରିଲା, ଆଉ ପଢି ଝିଅ କରିବ ବା କଣ? ଜୋଇଁ ବିଏ କରି ଗୋଟେ ଭଲ କମ୍ପାନୀରେ ମ୍ୟାନେଜର ଅଛି। ହାତକୁ ଦି ହାତ କଲେ କିଛି କ୍ଷତି ନାହିଁ। ମୁଁ ଚୁପଚାପ ସବୁ ଶୁଣୁଥାଏ। ଆଉ ବୋଉ କଥା, ବୋଉ ବି କହିଦେଇଛି, ଶାଶୁଘର ଲୋକଙ୍କର ଆଗକୁ ମୋ ପଢାପଢି ପାଇଁ କୌଣସି ଆପତ୍ତି ନାହିଁ। ବାପାଙ୍କର ଏପଟେ ହାର୍ଟ ରୋଗ, ତ କେତେବେଳେ କୋଉ କଥା, ମତେ ରାଜି ହେବାକୁ ହିଁ ପଡିବ। ଏଠି ନହେଲେ ଆଉ କୋଉଠି, ଯୋଉଠି ବି ହଉ, ଏଇ ବର୍ଷ ହାତ ଗଣ୍ଠି ସୁନିଶ୍ଚିତ। ମୁଁ ବି ଧୀରେ ଧୀରେ ଭବିଷ୍ୟତ ଶାଶୁଘରର ଚୌକାଠ ବୋଲି ମାନିବାକୁ ପ୍ରସ୍ତୁତ ହେଇ ଚାଲିଥାଏ। କିଛି କାଂଶ ମାନି ବି ସାରିଥାଏ। କ୍ଲାସ ରୁମରେ ଏମିତିରେ କ୍ଲାସ ରୁମରେ କାହା ମୋବାଇଲରେ ଚାଲିଥିବା ସାଇରୀର ଧାଡ଼ିରେ ମତେ ମୁକ୍ତ ହେବାକୁ ପୁଣି ଥରେ ଶକ୍ତି ଯୋଗେଇଲା। ଠିକ ସେଇ ଧାଡ଼ି, ଠିକ ସେଇ ଧାଡ଼ି ଯାହା ମୁଁ ପ୍ଲସ୍ ଟୁରେ ମୋ ସାଙ୍ଗ ମୁହଁରୁ ଶୁଣିଥିଲି। ସେଦିନ କ୍ଲାସରେ ପଢୁଥିବା ସାରଙ୍କ ବଦଳରେ ମୁଁ ମୋ ନିଜକୁ ଦେଖୁଥାଏ। ମନ ସମ୍ପୂର୍ଣ୍ଣ ଆନ୍ଦୋଳିତ ହୋଇ ଉଠୁଥାଏ। କାହିଁ କେତେବେଳେ ସେ ଧାଡ଼ି ଖଣ୍ଡକ ବିଦ୍ରୋହର ରୂପ ନେଇ ସାରିଥାଏ, ମତେ ଜଣା ନଥାଏ। ଆଉ ସେତେବେଳେ ଯାଇ ଜାଣିଲି ଏ ବିଦ୍ରୋହ ବିଷୟରେ, ଯେବେ ପୁଅ ଘରର ଲୋକ ନିର୍ବନ୍ଧ ପାଇଁ ଆସୁଥିବା ଶୁଣିଲି। ଘରର ସମସ୍ତ ସଦସ୍ୟଙ୍କ ସାମ୍ନାରେ ଯାଇ ପୁରା ଫିଲ୍ମ ଷ୍ଟାଇଲରେ କହିଦେଇ ଆସିଲି ଉଚ୍ଚ ସ୍ୱରରେ, "ମନା କରିଦିଏ ଆସିବେନି, ମନା କରିଦିଏ ଆସିବେନି। ମୋର ଏବେ ବାହା ହବାର ନାହିଁ। ଯଦି ଆସିବେ, କିଛି ଠିକ ହେବନି।" ମୋ କଥା ଶେଷ ଆଉ ମୁଁ ସେଠୁ ଗାଏବ। ରୁମରେ ଆସି ଲକ୍ କରି ପାଠ ପଢିଲି। ଘରେ କଣ ହେଲା ନହେଲା ଜଣା ନାହିଁ। ପରଦିନ ଉଠି ଟ୍ୟୁସନ ଆଉ ତାପରେ କଲେଜ, ଆଉ କଲେଜରୁ ଫେରି ଖାଇଦେଇ ପୁଣି ମୋ ରୁମରେ। ଏଇ କିଛି ସମୟ ପାଇଁ ମୁଁ ମୋ ସ୍ୱପ୍ନରେ ଏମିତି ବୁଡ଼ି ଯାଇଥିଲି ଯେ ଜଣା ପଡ଼ିଲାନି କେବେ 6-7 ମାସ ବିତିଗଲା। ମୁଁ ମୋ ଲାଇଫରେ ନର୍ମାଲ ବଞ୍ଚୁଥାଏ। ଖାଲି ପାଠ, ପାଠ ଆଉ ପାଠ। ଘରେ କେହି ମୋ ସହ କଥା ହଉନଥାନ୍ତି, ନା ମୁଁ ବି କାହା ସହ କଥା। ଆଉ ପିଜିର ଶେଷ ବର୍ଷ, ହଁ, ଏବେ ପିଜିର ଶେଷ ବର୍ଷ। ଅନଲାଇନର ପାଠପଢ଼ା ସାଙ୍ଗକୁ ପ୍ରୋଜେକ୍ଟ ପାଇଁ ଲାପଟପଟାଏ ଦରକାର ହେଉଥାଏ। ମୋର ପାର୍ଟ ଟାଇମ୍ କାମରୁ ସଞ୍ଚୟ ଆଉ ସ୍କଲାରସିପ୍ ପରେ ବି ଇଏମ୍ଆଇରେ ଲ୍ୟାପଟପ୍ଟା ଆଣିବି ବୋଲି ଭାବୁଥାଏ। ହେଲେ କିଛି ଅଜବ କଥା ଘଟିଲା। ଆଜି କିଛି ଅଜବ କଥା ଘଟିଲା। ଦାଣ୍ଡରୁ ବାପା ମୋ ନାଁ ଧରି ଡାକୁଥିବା ଶୁଣିଲି। ଆଶ୍ଚର୍ଯ୍ୟ ଲାଗୁଥିଲା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥା ସତ। ବାପା ଡାକୁଥିଲେ ଆଉ ମୁଁ ଅବିଳମ୍ବେ ଯାଇ ପହଞ୍ଚିଲି। ଗାଡ଼ିରେ ବସି କହୁଛନ୍ତି, "ଚାଲ ଯିବା ବଜାର।" ମୁଁ ଶୁଣି ଆଶ୍ଚର୍ଯ୍ୟ ହେଇ ଅନେଇଥାଏ। ଆରେ, ବାହାରେ ଲ୍ୟାପଟପ୍ କିଣିଯିବା ପରା, ଶୀଘ୍ର ଆସେ। ନିର୍ବନ୍ଧରେ ଜ୍ୱାଇଁକୁ ଚେନ୍ ଦେବି ବୋଲି ରଖିଥିଲି, ସେଇଟା ତ ହେଲାନି। ଏବେ ମୋ ଝିଅର କାମରେ ଯଦି ନ ଆସିବ, ତାହେଲେ ଟଙ୍କା ଥାଇ ଲାଭ ବା କ'ଣ? ବାପା କହୁଥାନ୍ତି। ମୁଁ କାନ୍ଦ କାନ୍ଦ ଆଖିରେ ସେମିତି ଯାଇ ବସି ପଡ଼ିଲି ସ୍କୁଟିର ପଛରେ। ଗାଡ଼ିର ଆଗକୁ ବଢ଼ିବା ସହ ମୁଁ ଜାଣିପାରୁଥାଏ ମନ ବଦଳିବାର କାରଣ। ୟୁନିଭର୍ସିଟିରେ ଲଗାତାର 2 ସେମିଷ୍ଟର ଟପ୍ କରିଛି ଆଉ ଏକଥା ଘର ଲୋକଙ୍କ କାନରେ ବି ପଡ଼ି ସାରିଛି। ଆଉ କିଛି ଖାସ୍ କରିପାରିବି ବୋଲି ଆଶା ସଞ୍ଚାର ବି ହେଇଛି। ସେ ଯାହା ବି ହଉ, ଆସ୍ତେ ଆସ୍ତେ କୋହ ଗୁଡ଼ାକ ମିଳେଇ ଯାଇ ଗୋଟେ ରାଜା ହସ ହସିବାକୁ ଇଚ୍ଛା ହଉଥାଏ। ସ୍ୱପ୍ନରେ ହଜି କିଛି ଭୁଲ କରିନଥିଲି ତ? ସେ ସଂକୋଚ ଆଜି ଦୂରେଇ ଯାଇଛି ଆଉ ମୁଁ ମୋ ସ୍ୱପ୍ନର ଡେଣାକୁ ଝାଡ଼ି ଆଜି ସମ୍ପୂର୍ଣ୍ଣ ଆଜାଦ କରି ଏକ ଲମ୍ବା ଉଡ଼ାଣ ପାଇଁ ନିଜକୁ ରେଡି କରିଛି। ଦେଖାଯାଉ, ଦେଖାଯାଉ, ଏ ସ୍ୱପ୍ନ ମୋତେ କେତେ ଦୂର ନେଇପାରୁଛି ଆଉ ମୁଁ କେତେ ଦୂର ଯାଇପାରୁଛି। ରଚନାର ଶୀର୍ଷକ ଥିଲା ସ୍ୱପ୍ନ। ମୁଁ ଶାଶ୍ୱତୀ, ଆପଣମାନେ ଶୁଣୁଥିଲେ ଫଣ୍ଟୁସ୍ ଓଡ଼ିଆ। ପୁଣି ଦେଖା ହେବ ନୂଆ କିଛି ରଚନା ସହ ପରବର୍ତ୍ତୀ ଅଧ୍ୟାୟ। ଆଜି ପାଇଁ ବିଦାୟ।